ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣ ସମସ୍ତଙ୍କୁ ଏ ଆର୍ ମୁଭିସ୍ ଅପଡ଼େଟ୍ରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଦମନ ମୁଭି ଟ୍ରେଲର ବିଷୟରେ ଜାଣିବା। ଫିଲ୍ମଟି ଏଥର ରଜରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମକୁ ଡାଇରେକ୍ସନ୍ କରିଛନ୍ତି ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଏବଂ ପ୍ରଡ୍ୟୁସ୍ କରୁଛନ୍ତି ଦୀପେନ୍ଦ୍ର ସାମଲ। ଫିଲ୍ମର ମେନ୍ ଭୂମିକାରେ ନଜର ଆସିବେ ବାବୁସାନ ମହାନ୍ତି ଏବଂ ଫିଲ୍ମଟି ଏକ ସତ ଘଟଣା ଉପରେ ଆଧାରିତ। ଫିଲ୍ମରେ ବାବୁସାନ ଜଣେ ଡକ୍ଟର ଅଛନ୍ତି ଏବଂ ତାଙ୍କର ପୋଷ୍ଟିଂ ମାଲକାନଗିରିରେ କରାଯାଇଛି। ମାଲକାନଗିରିରେ ଲୋକମାନେ ଅନ୍ଧବିଶ୍ୱାସକୁ ନେଇ ଚଳି ଆସୁଛନ୍ତି ଏବଂ ସେମାନେ ମେଡ଼ିକାଲ ଯିବା ଭୁଲି ଯାଇଛନ୍ତି ଏବଂ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ମରୁଥିବାରୁ ବାବୁସାନ ସେମାନଙ୍କୁ ସଚେତନ କରିବାରେ ଲାଗି ପଡ଼ିଛନ୍ତି। ଫିଲ୍ମର ଗୀତ ବହୁତ ଜବରଦସ୍ତ ରହିଛି ଏବଂ ଟ୍ରେଲରରେ ଏଡ଼ିଟିଂ ବହୁତ ଭଲ କରାଯାଇଛି ଏବଂ କିଛିଟା ଡୁମା ଡାହାଣୀଙ୍କ ବିଷୟରେ ମଧ୍ୟ ଏଠି କୁହାଯାଇଛି ଏବଂ ଦଣ୍ଡ ନାଚର ମଧ୍ୟ କିଛିଟି କ୍ଲିପ୍ ଭିଡ଼ିଓରେ ଦେଖିବାକୁ ମିଳିବ। ନକ୍ସଲ ମାନଙ୍କର ଏଣ୍ଟ୍ରି ମଧ୍ୟ ଟ୍ରେଲରରେ ବହୁତ ଜବରଦସ୍ତ ଲାଗୁଛି। ଫିଲ୍ମଟି ବହୁତ ଭଲ ଥିବ ଏବଂ ଟ୍ରେଲରରେ ବାବୁସାନ ଜଣେ ମହିଳାକୁ କାନ୍ଧରେ ବୋହି ନଦୀ ପାର କରୁଥିବାର ଦେଖିବାକୁ ମିଳିଛି। ଲାଷ୍ଟରେ ସେ ମହିଳାର ମୃତ୍ୟୁ ହୋଇଛି ନା କ'ଣ, ଫିଲ୍ମଟି ଦେଖିଲେ ଜଣାପଡ଼ିବ। ଆପଣମାନଙ୍କୁ ଟ୍ରେଲର କିଭଳି ଲାଗିଲା, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ ଏବଂ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।